ଜୟ ଜଗନ୍ନାଥ ବନ୍ଧୁମାନେ। ଜଣେ ମାଆଙ୍କର ବହୁତ ଦିନ ହେଲା ରିକ୍ୱେଷ୍ଟ ଥିଲା, ଝିଅ, ପାଳୁଅରେ କିଛି କର। ମୁଁ ଆଜି ପାଳୁ କଟା କରିଛି। ଏଇଟା ବହୁତ ସ୍ୱାଦିଷ୍ଟ, ବହୁତ ନରମ, ଦେହ ପାଇଁ ବହୁତ ହିତକର ଆଉ ଉପବାସ ବ୍ରତ ଦିନମାନଙ୍କରେ ଖାଇଲେ ବହୁତ ଶୁଦ୍ଧ। ଚାଲନ୍ତୁ, ଏ ପାଳୁ କଟା ରେସିପିଟା କରିବା। ପୁରା ମେଜରମେଣ୍ଟ ଅନୁସାରେ କରିବା। ଆପଣ ମେଜରମେଣ୍ଟ ଅନୁସାରେ ଯଦି କରିବେ କହିଲେ ଆପଣଙ୍କର ନା ପତଳା ହେବ ନା ଶୁଖିଲା ହେବ। ଶୁଖିଲା ହେଇଗଲେ କେମିତି ଗୋଟେ ପାଟି ଲାଗିବ ଆଉ ପତଳା ହେଇଗଲେ ଏପରି କାଟି ହେବନି। ମୁଁ ପୁରା ମେଜରମେଣ୍ଟ ଅନୁସାରେ କରିଛି। ଦେଖୁଛନ୍ତି ନା, କେତେ ନରମ ହେଇକି ଥୁଲଥୁଲିଆ ହେଇକିରି ହେଇଛି। ଚାଲନ୍ତୁ, ଏ ରେସିପିଟା କରିବା। ତା ପୂର୍ବରୁ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ। ଦୁନିଆର କେଉଁ କୋଣ ରହିକିରି ଆପଣ ଦେଖୁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିକି କୁହନ୍ତୁ। ମୁଁ ଗୋଟେ ଗିନା ମାପ କରିଦେଇଛି। ସେ ଗିନାରେ ଗୋଟେ ଗିନା ପାଳୁଅ ନେଇଯାଇଛି। ତାକୁ ଗୋଟେ କଡ଼େଇରେ ମୁଁ ପକାଇ ଦେଇଛି। ତାପରେ ସେମ୍ ଗିନାରେ ମୁଁ 4 ଗିନା କ୍ଷୀର ଦେଇଦେଇଛି। ଆପଣ ପାଣି ଦେଲେ ହେବ, କିନ୍ତୁ କ୍ଷୀରଟା କଲେ ବହୁତ ସ୍ୱାଦିଷ୍ଟ ହେବ। ସେଥିପାଇଁ ମୁଁ 4 ଗିନା କ୍ଷୀର ଏଥିରେ ମେଜରମେଣ୍ଟ କରିକି ଦେଇଛି। ମୁଁ 2 ଗିନା ଆଗରୁ ଦେଇ ଦେଇଥିଲି, ବର୍ତ୍ତମାନ ତୃତୀୟ ଗିନାଟା ଦେଇଦେଲି, ତାପରେ ଚତୁର୍ଥ ଗିନାଟା ଦେଇଦେଲି। ତାକୁ ଆମେ ଭଲ ଭାବରେ କ୍ଷୀରରେ ପାଳୁଅଟା ମିଶାଇ ଦେବା। ଏଇଟା ଗୋଟେ ମିନିଟ୍ ଭିତରେ ମିଶିଯିବ। ହାତରେ ହିଁ ଘାଣ୍ଟିକିରି ଆମେ ଏପରି ମିଶାଇ ଦେବା। ପାଳୁଅ କେଉଁଠି ଶୁଖେଇ ଥାଉଛନ୍ତି, କ'ଣ ହେଇଥାଉଛି, କ'ଣ ଉପରେ ତା'ର ଯେଉଁ ଖଦା ଗୁଡ଼ାକ କୋରିକି ଶୁଖେଇଲା ବେଳେ ହେଇଥାଉଛି। ଏଇଟା ତ ହ୍ୟାଣ୍ଡମେଡ଼୍ ଜିନିଷଟା। ଦେଖୁଛନ୍ତି ନା, ଉପରକୁ ଟିକେ ବୋଳ ଭଳିଆ ବସିଗଲାଣି। ଆକୁ ଆମେ ଚା ଛଣାରେ ନହେଲେ କୌଣସି ଛଣାରେ ଛାଣିଦେଲେ ହେବ। ମୁଁ କିନ୍ତୁ ଆକୁ ଉପର ଆଡ଼ୁ ଚା ଛଣାରେ ବାହାର କରିଦେବି। ତାପରେ ଏଥିରେ ମୁଁ ଚିନି ମିଶାଇବି। ଯଦି ଆପଣ କାଢ଼ିବେନି କହିଲେ ସେ ଯେଉଁ ପାଳୁଅର ଛିଲକା ଗୁଡ଼ାକ ଟିକେ ଟିକେ ପଳେଇ ଆସିଥିବ, ସେଗୁଡ଼ାକ ପାଟିକୁ ବାଜିବ ଆଉ ତାର ଯେଉଁ ବୋଳ ଅଂଶଟା ସେଇଟା ଟିକେ କଳା କଲର୍ ହେଇକିରି ଉପରକୁ କଳା କଳା ଦେଖାଯିବ। ସେଇଥିପାଇଁ ଆପଣ ନିଶ୍ଚିତ ଭାବରେ ଏପରି ବାହାର କରିଦେଉଥିବେ, ନହେଲେ ଗୋଟେ ବାଉଲରେ ରଖିକି ଆଉ ଗୋଟେ ବାଉଲକୁ ଛାଣି ଦେଉଥିବେ କହିଲେ ବହୁତ ବଢ଼ିଆ ହେବ। ଯଦି ଏ ରେସିପିଟା ଭଲ ଲାଗିବ, ୟୁଟ୍ୟୁବରେ ଦେଖିଲେ ମୋ ସାଇଡ଼ରେ ଥରେ ବେଲ୍ ଆଇକନ୍ଟା ଦବାଇ ଦିଅନ୍ତୁ। ଯଦି ଫେସବୁକ୍ରେ ଦେଖୁଥିବେ, ଫଲୋ ବଟନ୍ଟା ଦେବା ପାଇଁ ଅନୁରୋଧ ରହିଲା। ମୁଁ ବାହାର କରିସାରିଲା ପରେ ଯେଉଁ ଗିନାରେ ମୁଁ ପାଳୁଅ ନେଇଥିଲି, ଏକ୍ଜାକ୍ଟ ସେ ଗିନାରେ ଗିନାଟି ମୁଁ ଚିନି ନେଇଗଲି। ଏଇଟା ଏକ୍ଜାକ୍ଟ ମିଠା ହେବ। ଆପଣ ଚାହିଁଲେ ଏଥିରେ ଗୋଟେ ଚୁଟକି ଲୁଣ ପକାଇ ପାରିବେ, କିନ୍ତୁ ଆମେ ଏକାଦଶୀ ବ୍ରତ ଦିନମାନଙ୍କରେ ଲୁଣ ଖାଉନୁ, ସେଇଥିଲାଗି ମୁଁ ଲୁଣ ପକେଇନି। ଲୁଣ ପକେଇଲେ କି ନ ପକେଇଲେ ଏଥିରେ ବିଶେଷ କିଛି ଫରକ ଆସିବନି। ସେଥିଲାଗି ଆପଣ ଲୁଣ ପକାନ୍ତୁ ନ ପକାନ୍ତୁ, କିଛି ଅସୁବିଧା ନାହିଁ। ମୁଁ ତାକୁ ଚିନି ପକାଇ ସାରିଲା ପରେ ଲଗାତାର ଘାଣ୍ଟିଲି। ଲଗାତାର ଘାଣ୍ଟି ଘାଣ୍ଟି ଗୋଟେ 5ରୁ 6 ମିନିଟ୍ ଘାଣ୍ଟିଲା ପରେ ପୁରା ସେଟ୍ ସେଟ୍ ହେଇ ଆସିଲାଣି। ତାପରେ ମୁଁ ସେଥିରେ କିଛି ଗୁଜୁରାତି ଗୁଣ୍ଡ ପକାଇ ଦେଇଛି। ତାପରେ ଚୁଲିକୁ ମୁଁ ବନ୍ଦ କରିଦେଲି। ଦେଖୁଛନ୍ତି ନା, ସିଝିକି କଲର୍ ଚେଞ୍ଜ ହେଇଗଲା। ମୁଁ ଚୁଲି ଉପରେ ଆଉ ଗୋଟେ ଛୋଟ ଫ୍ରାଇଂ ପାନ୍ ନେଇଯାଇଛି। ସେଥିରେ ଘିଅ ଗୋଟେ ଚାମଚ ଦେଇଦେଇଛି, କିଛି କାଜୁ ଦେଇଦେଇଛି। କିଛି କାଜୁ ସେଇ ସାରିଲା ପରେ, କାଜୁଟା ଟିକେ ଭାଜି ହେଲା ପରେ ସେଥିରେ ମୁଁ କିଛି କିସମିସ୍ ବି ଦେଇଦେଇଛି। କିସମିସ୍ ବି ଭାଜି ହେଇଗଲା। ତାପରେ ସେ କ୍ଷୀରି ଉପରେ ମୁଁ ସେ କାଜୁ କିସମିସ୍ ଭଜାକୁ ପକାଇଦେଲି। ତାପରେ ମୁଁ ଗୋଟେ ବଡ଼ ଥାଳି ନେଇଯାଇଛି। ସେ ଥାଳିରେ ଟିକିଏ ଘିଅ ଲଗେଇକିରି ଆକୁ ମୁଁ ସେଟ୍ ହେବା ପାଇଁ ରଖିଦେବି। ଏଇଟା ଗୋଟେ ଅଧଘଣ୍ଟାଟେ 45 ମିନିଟ୍ ପରେ ସେଟ୍ ହେଇଯିବ। ଆପଣ ଥାଳିରେ ନ ପକେଇକି ବି ଏମିତି ଖାଇବେ ବୋଲିକି ବହୁତ ବଢ଼ିଆ ଲାଗିବ, କିଛି ଅସୁବିଧା ନାହିଁ। ଆପଣ ଥାଳିରେ ପକେଇକି ଫ୍ରିଜରେ ରଖିଦେଇଥିବେ, ଥଣ୍ଡା ହେଲା ପରେ ଖାଇଲେ ଆହୁରି ବହୁତ ବଢ଼ିଆ ଲାଗିବ। ଆପଣଙ୍କର ଇଚ୍ଛା। ଆପଣମାନଙ୍କୁ ଆଉ ପାଳୁଅର କ'ଣ ରେସିପି ଦରକାର, ପ୍ଲିଜ୍ ମୋତେ କମେଣ୍ଟ କରିକି କୁହନ୍ତୁ। ମୁଁ ନିଶ୍ଚିତ ଭାବରେ କରିବା ପାଇଁ ଚେଷ୍ଟା କରିବି। ମୁଁ ଥାଳିରେ ପକାଇ ସାରିଲା ପରେ ତାକୁ ପିଠି ପାତିଆ ସାହାଯ୍ୟରେ ଟିକେ ଟିକେ ଦବେଇକିରି ସେଟ୍ କରିଦେଉଛି। ଯଦି ଆପଣ ପତଳା କରିଦେବେ, ମେଜରମେଣ୍ଟ ଏପଟ ସେପଟ କରିବେ କହିଲେ ସିଝିଲା ବେଳକୁ ଆପଣ ଶୁଖିଲା ହେଇଯିବ, ପାଟିକୁ ଶୁଖିଲା ଶୁଖିଲା ଲାଗିବ। ଆଉ ବେଶୀ ପତଳା ହେଇଗଲେ କାଟିବା ପାଇଁ ହେବନି, ଜଷ୍ଟ କ୍ଷୀରି ହେଇଯିବ। ସେଥିପ୍ରତି ଆପଣ ଧ୍ୟାନ ଦେଉଥିବେ। ସେଟ୍ ହେଇଗଲା ପରେ ମୁଁ ଆକୁ ଗୋଟେ ଘଣ୍ଟାଟି ଫ୍ରିଜରେ ରଖିଦେଲି। ଦେଖନ୍ତୁ, କେତେ ବଢ଼ିଆରେ ଆମର ଶୁଖି ଯାଇଛି। ତାପରେ ମୁଁ ତାକୁ କାଟିକି ପିସ୍ ପିସ୍ କରିଦେବି। ଆପଣ ନିଶ୍ଚିତ ଭାବରେ ଏକାଦଶୀରେ କରନ୍ତୁ, ବହୁତ ଟେଷ୍ଟ ଲାଗିବ। ନହେଲେ କୌଣସି ପୂଜା ପର୍ବ ଦିନମାନଙ୍କରେ କରନ୍ତୁ, ନହେଲେ ଖାଲିରେ ବି ଏମିତି କରନ୍ତୁ, ବହୁତ ସ୍ୱାଦ, ବହୁତ ବଢ଼ିଆ ଲାଗିବ। କରିସାରିଲା ପରେ ମୋତେ କମେଣ୍ଟ କରିବେ କେମିତି ଲାଗିଲା। ରହିଲି, ଧନ୍ୟବାଦ।